ହାଇ ହ୍ୟାଲୋ, ୱେଲକମ୍ ଟୁ ଦି ଆଗ୍ରେଶ ମମ୍। ସେଇଠି ଦେଖନ୍ତୁ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଛି, କାହିଁକିନା ଫେସ୍ର ଟିକେ ଗ୍ଲୋ ଆସିବା ପାଇଁ, ତ ଫେସ୍ ବହୁତ ଡଲ୍ ହେଇଯାଇଛି ଖରାଦିନ ପାଇଁ। ତ ଏଇଠି ଦେଖିପାରୁଥିବେ ଧନ ମୋତେ ଟେବୁଲ୍ସ କହୁଛି, ଡ୍ୟାନ୍ସ କରି କରିକା ଏପଟ ସେପଟ ହେଉଛି। ଲୁଗା ଦେଖନ୍ତୁ ପିଛା ପଟର ଗୋଟେ ଗଦା ମରା ହେଇଛି, ସେଇଟା ସବୁ ଫୋଲ୍ଡ ହେବ। ତ ତାପରେ ଦେଖନ୍ତୁ ମୋ ଫେସ୍ ପ୍ୟାକ୍ ଟିକେ ଶୁଖେଇବା ପାଇଁ ଛାଡ଼ି, ଦେଖନ୍ତୁ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଦେଇଛି ମୁହଁର, ଯେଉଁଟାକି ଶୁଖିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେଇଛି। ତ ପ୍ୟାକ୍ ଖୋଲି ସାରିଲା ପରେ ମୋ ମୁହଁ ଧୋଇ ସାରିଲେ ସଫା ହେଇଯାଇଛି ନା ମୁହଁ। ମଝି ମଝିରେ ଫେସ୍ ପ୍ୟାକ୍ ଲଗେଇବା କଥା, ଘରେ କେମିତି ନହେଲେ ଦହି ବେସନ ଯାହା ବି ହେଲେ ଗୋଟେ ନ ଲଗେଇଲେ ଫେସ୍ ପୁରା ଦେଖନ୍ତୁ କେମିତି ଗୋଟେ ହେଇଯାଇଥିଲା ନା, ଏବେ ଟିକେ ନର୍ମାଲ୍ ହେଇଯାଇଛି। ତାପରେ କ୍ରିଶକୁ ନେଇକି ମୁଁ ଯାଉଛି ଟ୍ୟୁସନ୍ରୁ ପାଣି ଦେବାକୁ, କ୍ରିଶର ଡେଲି ଡ୍ୟୁଟି ହେଲା, ସେ ପାଣି ନେଇକି ଦେବ। ତ ଏଇଠି ଦେଖନ୍ତୁ, ତାପରେ ଆମେ ତଳକୁ ପଳେଇ ଆସିଥିଲୁ, ତଳେ ଦେଖନ୍ତୁ ଆମ ମୁନୁ ବଜେଇଛି, ଆଉ ମମି କଦଳୀ ଖୋଇ ଦେଉଛନ୍ତି କ୍ରିଶକୁ। କ୍ରିଶ କହୁଛି ମୋ ମମିକି ବି ଖୋଇ ଦିଅ, ନହେଲେ ମୁନୁକୁ ଖୋଇ ଦିଅ। ଏଇଠି ମମି ଧନିଆ ପତ୍ର ପାଳଙ୍ଗ ଶାଗ ଏସବୁ, ଆଉ ଯୋଗେଶର ଆଜି ଟ୍ୟୁସନ୍ ଆସିବା ଲେଟ୍ ହେଇଯାଇଛି। ଭାଇ ପିଛା ପଟର ମିଟିଂ ଲଗେଇଛନ୍ତି, ତାଙ୍କ ପିଲାମାନେ ଆସିଛନ୍ତି, ଭାଇ ଏହି କଣ୍ଟ୍ରାକ୍ଟ କାମ କରନ୍ତି, ତ ସେଇଥିପାଇଁ ସେ ତାଙ୍କ ପିଲାଙ୍କ ସହିତ ସେଠି ମିଟିଂ ଲଗେଇଛନ୍ତି। ଆଉ ଯୋଗେଶକୁ କହିଲା ବେଳକୁ ଟାଇମ୍ ହେଇଯାଇଛି, ହେଉନେ ତ ଖୁସି ନାଇଁ ହେଉଥିଲା ତା ଡାଇଲଗ୍ଟା। ତାପରେ ଏଇଠି ଦେଖନ୍ତୁ କ୍ରିଶ ତାକୁ ଭଲସେ ଅନଉଛି। ତାପରେ ଏଠି ଖୁଡ଼ି ଆସିଲେ, ଆମ ମୁନୁ ଦେଖ ଝାଡ଼ୁ ଧରିକି ଖୁଡ଼ିଙ୍କ ସାଙ୍ଗରେ କଥା ହେଉଛି, ତ ଯେଉଁ ପୋଜ୍ର ବି କଥା ହେଇଯିବ। ତାପରେ କ୍ରିଶ ଡ୍ୟାଡ଼ି ଏଇଠି ପଳେଇ ଆସିଲେ, ଆଉ ମମି ଦୋକାନକୁ ନୁଚିକି ପଳେଇଲେ, କାହିଁକିନା କ୍ରିଶ ତାଙ୍କୁ ଦେଖିଲେ ଛାଡ଼ୁନି, ତାଙ୍କ ସାଙ୍ଗରେ ଯିବ କହୁଛି। ଆଉ କ୍ରିଶ ଏଠି ଦେଖନ୍ତୁ ତା ଡ୍ୟାଡ଼ି କହୁଛି ମୁଁ ଅଳ୍ପ ତୁମ ଗାଡ଼ିରେ ବସିବି। ତାପରେ ତା ଡ୍ୟାଡ଼ି ଆଣି ଗାଡ଼ି ପାର୍କ କରିଦେଲେ, ସେତିକି କଳେ ଦେଖନ୍ତୁ ଆମ କୁଳ ବାବୁ ଯାଉଛନ୍ତି ମମିକି ଆଣିବାକୁ, ତାମାନେ ଭାଉଜଙ୍କୁ ତାଙ୍କ ମାଆକୁ ଆଣିବାକୁ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ ଆମ ମୁନୁ ଧୂପ ଯେତେ ବଜିଯାଇଛି, କୁଳ ଏଠି ଲାଜ ବହୁତ କରୁଛି। ହଁ ନା ନା ସତର ସଫା ହେଲୁଣି। ଯୋଗେଶ ଆଉ ଆମ ଶୁଭମ ରିପେୟାର କରୁଛନ୍ତି ସାଇକେଲ, ଯୋଗେଶ ଭାଇ ରିପେୟାର କରୁଛନ୍ତି ସାଇକେଲ। ଏଠି କ୍ରିଶ ବସିକି ସାଇକେଲ ଦେଖୁଛନ୍ତି, ସାଇକେଲ ଚଲାଉଛି, ବେବି ଆମର ସାଇକେଲ ଚଲାଉଛି। ଏଠି ଆମର ଇଲେକ୍ସନ୍ ପ୍ରଚାର ପାଇଁ ଆସିଯାଇଛନ୍ତି, ଦେଖିପାରୁଥିବେ ଗୋଟେ ଗୋଟେ ପତାକା ଧରିକି ଗଳି ସାରା ରାଉଣ୍ଡ ମାରୁଛନ୍ତି। ସେମାନେ ସବୁ ଗଳିକି କହନ୍ତି ଏବେ ଏମାନେ ଦେଖା ହେବେ, କାହିଁକିନା ଏଇଟା ହେଲା ଇଲେକ୍ସନ୍ ଟାଇମ୍। ତ ଏଇଠି ଦେଖିପାରୁଥିବେ ବହୁତ ଲୋକ ଗୋଟେ ରାଲି କରୁଛନ୍ତି, ତ ପିଛପଟର ଅନ୍ଧାର ଅଛି ସେଥିପାଇଁ ଦେଖାଉନାହାନ୍ତି, ଏଇ ସାମ୍ନାର ଷ୍ଟ୍ରିଟ୍ ଲାଇଟ୍ଟା ଦେଖାହେଉଛି ନା, ତ ସେଇ ହିସାବର ସେମାନେ ଦେଖନ୍ତୁ ବହୁତ। ଏଠି ଲେଡ଼ିଜ୍ମାନେ ବି ବହୁତ ଜଣ ଆସୁଛନ୍ତି, ଏଠି କ'ଣ ଓଡ଼ିଶାର ଚାରିଆଡ଼େ ଏବେ ଲେଡ଼ିଜ୍ ବି ବୁଲିଲେଣି ନା, ତ ଏଇ ଦେଖିପାରୁଥିବେ କ୍ରିଶ ଫାଷ୍ଟ ଆସିବ, ଆସ ଆସ ଆସ, ଗାଡ଼ି ଚଲାଉ ଚଲ, ବ୍ରୁମ୍ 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 ଚଲେଇକି ପଳେଇଲା, ଇ ଧକ୍କା ମାରିଦେଲା କ୍ରିଶ। ହଁ ଏବେ ପେଚୁ ଭାଇ ଆସିଲା, ହଁ ବାହାରକୁ ନେଇ, ହଉ ଆଇ ପୂଜା ହେଇସାରିଲେଣି, ସେ ଲାଇଟ୍ ଦେଖାହେଉଛି ତ ସରିଗଲାଣି, ଦେଖ ଦେଖ ଦେଖ। ତାପରେ ଇଏ ପ୍ଲମ୍ବିଙ୍ଗ ବାଲା ଆସିଥିଲେ ସେ କାଳିଆ ହେଇ, ତ ଏଠି ଭିତରକୁ ଆସିକି ଦେଖନ୍ତୁ ନଉଥିଲେ, ସେ ଦେଖୁଛନ୍ତି ଉପରୁ କ୍ରିଶ ଡ୍ୟାଡ଼ି ଚେୟାର ଆଣିକି ପକେଇକି ଆମ ଉପରୁ ଦେଖିବା ପାଇଁ ମେଟେରିଆଲ ସବୁ ଅଛି ଡବାରେ, ତ ସେଇଆକୁ ସବୁ ବାହାର କରାହବ। ସିଏ ଯେତେବେଳେ ଆସନ୍ତି କ୍ରିଶକୁ କାଖେଇ ଦିଅନ୍ତି, କାହିଁକିନା ତାଙ୍କ ପୁଅ ବି ଗୋଟେ ଛୋଟ ଅଛି, ସେ କୁହନ୍ତି ମୋ ପୁଅ ଇଏ ହେଇଛି। ଏଇଠି ଦେଖନ୍ତୁ କ୍ରିଶ କ'ଣ କି ତଳୁ କୁଣ୍ଢେଇ ପଡ଼ିବ ବୋଲି ଇଏ ହେଉଛି, ଆଉ ଏଠି ତାଙ୍କୁ ଯାହା ଯାହା ଦରକାର ସେଇଠି ଦେଖନ୍ତୁ ଖୋଜିକି ଖୋଲୁଛନ୍ତି। ଆଉ କ୍ରିଶ ଏଠି ତା ଅକ୍ସିଜେନ୍ ପାଇପ୍ ଆଣିକି ଲଗେଇଦେଲାଣି, ତା ଭାଇକି କହୁଛି ଟାଣନ୍ତୁ ଅକ୍ସିଜେନ୍, କାହିଁକିନା ଅକ୍ସିଜେନ୍ ଲେଭେଲ୍ କମିଯାଏ ନା ମଝିରେ ମଝିରେ। ତାପରେ ତାଙ୍କର ଯାହା ଦରକାର ସେ ସେ ନେଇଗଲେ, ପୁଣି ତାପରେ ଦେଖନ୍ତୁ ଶୁଭମ ବି ଏଠି ଟାଣିକି ତାକୁ ଦେଉଥିଲା, ସେ ଏପଟ ସେପଟ କରୁଥିଲା। ତାପରେ ଏଠି ପାଉଡର୍ ଡବାରେ ସେ ଖେଳୁଛି କ୍ରିଶ, ପାଉଡର୍ ମାରି ହେଉଛି, ପାଉଡର୍ ଡବା ଦେଖେଇଦେଲ, କାହିଁ କ୍ରିଶ ପାଉଡର୍ଟା ପାଉଡର୍ ଲଗୁଅନ୍ତି, କେଉଁଠି ଲଗୁଅନ୍ତି ବାପା ପାଉଡର୍, ପାଉଡର୍ କେଉଁଠି ଲଗେଇବ କ୍ରିଶ, ନାକ କାହିଁ, ନାକ କାହିଁ, ଆଖି କାହିଁ, ଆଖି
ତାପରେ ଏଠି ଆମେ ଶୋଇପଡ଼ିଥିଲୁ, ମୁଁ ସକାଳ ଛୁଆ ଶୋଇଥିଲେ ତ ପ୍ୟାକିଂ କରିଦେଲି, କାହିଁକି ନା ସିଏ ଉଠିଲା ବେଳକୁ ପ୍ୟାକ୍ କରିତେ ଦେଉନାହାନ୍ତି। ତ ଏଇଠି ଦେଖନ୍ତୁ ଏଇଟା ସବୁ କରିଶ୍ମା କଟନ୍ ଶାଢ଼ୀଗୁଡ଼ା, ଯେଉଁଟାକି ବହୁତ ଭଲ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ତ ଏଇସବୁ କଟନ୍ ଶାଢ଼ୀ ମୁଁ ନେଇଯାଉଛି, କାହିଁକିନା ତ ଗରମ ଦିନ ନା, ତ ସିଲ୍କ ଏସବୁ ପିନ୍ଧି ହେବନି। ତ ଇଏ ସବୁ କଟନ୍, ତ ଏଇ କଲର୍ଟା ସବୁ ପିଙ୍କ୍ ଟାଇପ୍ର ହିଁ ହେଇଛି ନା, ପିଙ୍କ୍ ରେଡ୍ ଏସବୁ। ତ ଡାର୍କ କଲର୍ ଆକ୍ଚୁଆଲି ଭଲ ଦେଖାହୁଏ, ତ ଏଇଠି ଦେଖିପାରୁଥିବେ। ତ ମୁଁ କିଛିଟା ପ୍ୟାକ୍ କରିଦେଲି, ତାପରେ ଫାଷ୍ଟ ଛୋଟ ବ୍ୟାଗ୍ ପଶେଇଲି, ସେଗୁଡ଼ା ସବୁ ହେଲାନି। ତାପରେ ପୁଣି ଏଠି ବ୍ୟାଗ୍ ଚେଞ୍ଜ କରିବାକୁ ମୋତେ ପଡ଼ିଲା। ତ ସେଇଥିପାଇଁ ଏଇ ଛୁଆ ପିଲାଙ୍କୁ ନେଇକି ଗଲେ ଏଇଟା ଗୋଟେ ପ୍ରୋବ୍ଲେମ୍ କରୁନାହାନ୍ତି, ସବୁ ଜିନିଷ ନେବାକୁ ପଡ଼ିବ। ନନେଲ ଯାଏ ଦୁଇ ତିନି ଦିନ ପାଇଁ ଗଲେ ବି ନିହାତି ସବୁ ଜିନିଷ କ୍ୟାରି କରତେ ପଡ଼ିବ, ନହେଲେ ପୁଣି ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ିବ, କାହିଁକିନା କିଛି ଗୋଟେ ଭୁଲିଗଲେ ପୁଣି ଏଇଠି ଦେଖିପାରୁଥିବ। ତା'ର ମୁଁ ଖୋଲିକି ତାପରେ ପୁଣି ଆମ ଧନର ଆଉ କ୍ରିଷ୍ଣର ତାକୁ ସବୁ ପଶଉଥିଲି, ତ ଏଇଠି ଦେଖିପାରୁଥିବେ। ତାପରେ ଏଠି କ୍ରିଷ୍ଣ ରାଇଡ଼ିଙ୍ଗର ଦେଖନ୍ତୁ, ଏଇଟା ଆମ ପିସା ଦେଇଥିଲେ, ଯେଉଁଟାକି ସମ୍ବଲପୁରୀ ଇଏ ଧୋତି ଏଇଟା ଗୋଟେ ସମ୍ବଲପୁରୀର। ତ ଏଇଟା ମୁଁ ଡ୍ୟାଡ଼ିଙ୍କ ପାଇଁ ନେଇଗଲି, ଡ୍ୟାଡ଼ି ନୂଆ ସେଠି ପିନ୍ଧିଦେବେ। ଆଉ ଗୋଟେ କ୍ରିଷ୍ଣ ଡ୍ୟାଡ଼ି ପିନ୍ଧିଦେଇଛନ୍ତି ଏଠି, ଯେଉଁଟାକି ପର୍ପଲ୍ କଲର୍, ସେଇଟା ଆମ ଘରେ ଏଇଠି ଅଛି। ତ ସେ ସେଠି ସର୍ଟସ୍ ପିନ୍ଧିବେ, ତ ସେଥିପାଇଁ ତାଙ୍କ ପାଇଁ ଲୁଙ୍ଗି ନହୁନାହିଁ। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ଏଠି ପ୍ୟାକିଂ ମୁଁ ସାରେଇ ଦେଉଛି, ଆଉ ଯେତେ ହେଇପାରୁଛି ସେତେ ସେଇ ଲାଗି ବ୍ୟାଗ୍ ଦେଖନ୍ତୁ ଚେଞ୍ଜ କରିବାକୁ ପଡ଼ିଲା। ମୁଁ କହୁଥିଲି ନା ବଡ଼ ବ୍ୟାଗ୍ର, କାହିଁକିନା ଗୋଟେ ବ୍ୟାଗ୍ରେ ସବୁ ପଶିଯିବ, ତ ଏଠି ସବୁ ପଶି ଦେଉଛି। ଆଉ ଏଠି ନୂଆ ଗାମୁଛା ଦୁଇଟା ନେଉଛି, କାହିଁକିନା କ୍ରିଷ୍ଣର ଛୁଟି ପଡ଼ିବ, ତ ସେଇଥିପାଇଁ ସେଠି ନୂଆ ଗାମୁଛା ଦରକାର କାନ୍ଧରେ ପକାଇବା ପାଇଁ। ତ ସେଇଥିପାଇଁ ଦୁଇଟା ନେଇଯାଇଛି, ଯେଉଁଟା ଅଲଟରନେଟ୍ ଗୋଟେ କାମ ଦେଉନା ଆଉ ଗୋଟେ ରିଟର୍ନ ଆସିବ, ନହେଲେ ପୋଛାପୋଛି ହେବେ। ତ ଦୁଇଟା ଏକ୍ସଟ୍ରା ନେଇଯାଉଛି, ଗୋଟେ ଏକ୍ସଟ୍ରା ନେଇଯିବାଟା ହିଁ ଭଲ ନା। ଏଠି କ୍ରିଷ୍ଣ ଦେଖନ୍ତୁ, ଚୁଡ଼ା କଦଳୀ ଖାଉଛନ୍ତି, ସେ ଆଫ୍ଟରନୁନ୍ ସୁଦ୍ଧା ଫେରି ଆସିବେ। ମୋ ଆନିଭର୍ସରୀ ପାଇଁ କ୍ରିଷ୍ଣ ଡ୍ୟାଡ଼ି ଗୋଟେ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଅନକମ୍ଫର୍ଟ ଲାଗେ ଡାଇରେକ୍ଟ ଦେବାକୁ। ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଯେଉଁଟା ସରପ୍ରାଇଜ୍ ଆଣିଛି, ସେଟାକୁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି। ଏଇଟା ଦେଖନ୍ତୁ ମୋ ଆନିଭର୍ସରୀ ଗିଫ୍ଟ, ଯେଉଁଟାକି ମୁଁ ଦେଖାଉଛି କ'ଣ ଅଛି। ଏଇଟା ଗୋଲ୍ଡର ଶଙ୍ଖା, ଯେଉଁଟାକି ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଆଣିବା ପାଇଁ। ତ ଏଇଟା ସିଏ ନେଇ ଆସିଥିଲେ ଅଲରେଡ଼ି, ଆମେ ଯେବେ ଗାଁକୁ ଯାଇଥିଲୁ ସେ ତେବେ ଇଏ ନେଇ ଆସିଥିଲେ, କିନ୍ତୁ ମୋତେ ସରପ୍ରାଇଜ୍ କହିଥିଲେନି, ଏବେ ରିସେଣ୍ଟଲି କିଛି ଦିନ ଆଗରୁ କହିଲେ। ତ ମୁଁ ଭାବିଲି ଆନିଭର୍ସରୀ ବେଳକୁ ହିଁ ଦେଖାଇବି। ତ କେମିତି ହେଇଛି ଡିଜାଇନ୍ଟା ମୋର ଏଥର ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିପାରୁଥିବେ ଡିଜାଇନ୍ ବହୁତ ମାନେ ବହୁତ ସୁନ୍ଦର ହେଇଛି। ଏ ଧଳା ଶଙ୍ଖା ଉପରେ ସୁନାର ବିଟ୍ସ ଯେଉଁଟା ଲାଗିଛି, ତ ବହୁତ ଭଲ ଲାଗେ ଏଇ ଜିନିଷଟା। ତ ଏଇଟାର ବହୁତ ସାରା ମଡ଼େଲ୍ ଅଛି, ଯାହାକୁ ଯେଉଁଟା ପସନ୍ଦ ଆସିଲା, ତ କ୍ରିଷ୍ଣାରୀକୁ ଏଇଟା ହିଁ ପସନ୍ଦ ଆସିଥିଲା, ତ ସେ ନେଇ ଆସିଥିଲେ। ତ ପୁଣି ତାପରେ ମୁଁ ଗୋଟେ ଇୟରିଙ୍ଗ ଆଣିଥିଲି, ଯେଉଁଟାକି ଛୋଟ ମାତ୍ର ଇୟରିଙ୍ଗସ୍ଟେ ଆଣିଛି, ଦେଖନ୍ତୁ ଏଇଟା କେମିତି ହେଇଛି କହିବେ, ଭଲ ହେଇଛି ନା ଡେଲି ୱେର୍ ପାଇଁ। ଦେଖନ୍ତୁ ଭଲ ଦେଖାଉଛି ନା, ଏ ଫ୍ରେଣ୍ଡ ଭଲ ଦେଖାଉଛି ନା। ଥ୍ୟାଙ୍କ ୟୁ ମହାରାଜ, ଏ ଗିଫ୍ଟ ପାଇଁ ବହୁତ ଭଲ ହେଇଛି। ଆଉ ପ୍ୟାକିଂ ୱାକିଂ ବି ପୁରା କମ୍ପ୍ଲିଟ୍ କରିବାକୁ ଅଛି, ଆହୁରି ଟିକେ ପ୍ୟାକିଂ ରହିଯାଇଛି। କ୍ରିଷ୍ଣାଡ଼ି ପଳାଇଛନ୍ତି, ସେ ଆଫ୍ଟରନୁନ୍ ପଳାଇ ଆସିବେ, ଆଉ କ୍ରିଷ୍ ଧନ ଦୁଇ ଜଣ ଆଙ୍କେ ମନୁପତି ପଳାଇଛନ୍ତି। ତ ଜଲ୍ଦି ଜଲ୍ଦି କାମଗୁଡ଼ା ଫିନିଶ୍ କରିବାକୁ ପଡ଼ିବ, ଆଉ ଆମେ କେମିତି କ'ଣ ଯାଉଛୁ କୁଆଡ଼େ ଯାଉଛୁ ସେଇଟା ଆଗକୁ ଦେଖାଇବି। ତ ଚାଲନ୍ତୁ କାମ ଶୀଘ୍ର ସାରିଦେବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ରଖିଛି, କାହିଁକି ନା ଆଗକୁ ନୂଆ ନୂଆ ବହୁତ ଭଲ ଭଲ ବ୍ଲଗିଂ ଗୁଡ଼ା ଆସିବ, କାହିଁକିନା ଆମେ ଯେଉଁଠି ଟୁର୍ ଯାଆନ୍ତି ଜାଣିଥିବେ ସେଇଠିକାର ଲୋକେସନ୍ ଗୁଡ଼ା ଚେଞ୍ଜ, କାହିଁକିନା ଡେଲି ଘର ଦ୍ୱାରା ଏଇଆକୁ ଦେଖାଉଛି ନା, ତ ସେଠି ଅଲଗା ଅଲଗା ଆଉ ରୋଷେଇବାସ ଇଏ ସବୁରୁ ଟିକେ ଛୁଟି ମିଳିବ ନା। ତ ସେତେବେଳେ ଭଲ ଭଲ ଭିଡ଼ିଓସ୍ ଆଣିବାକୁ ଚେଷ୍ଟା କରିବି। ଓକେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ଟିଲ୍ ଦେନ୍ ବାଏ, ଟେକ୍ କେୟାର।